ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଅପଡ଼େଟ୍। କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ରୁଦ୍ର। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବା ପାଇଁ ଭୁଲିବେ ନାହିଁ। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ଏନେଇ ଫିଜିକାଲ୍ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। ଏନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ, ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କ କାର୍ଡ଼ କଟିଯାଉଛି। କିନ୍ତୁ କାହାର କାର୍ଡ଼ କଟିବନି। ଅଧିକାରୀ ପାଖକୁ ଲିଷ୍ଟ ଯାଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ କାହାର ଆୟ କେତେ ଅଛି। ତାହାର ତର୍ଜମା ହେବ। ଏହାପରେ ଯାଇ କାର୍ଡ଼ କଟିବ କି ରହିବ, ସେନେଇ ନିଷ୍ପତ୍ତି ନିଆଯିବ। ଏପରିକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯେ ଗରିବ ଥିବ ତାଙ୍କର କାର୍ଡ଼ ରହିବ। ଯଦି ଧନୀ ଲୋକ ଥିବ, କାର୍ଡ଼ ହାତେଇଥିବ, ତେବେ କଟିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ କାର୍ଡ଼ କଟିଯାଇଛି, ତେବେ ବିଭାଗକୁ ଜଣାନ୍ତୁ। ଘଟଣାର ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ଼ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ଼ ରହୁ। ସେଥିପାଇଁ ଫିଜିକାଲ୍ ଭେରିଫିକେସନ୍ ହେବ।